श्री जगन्नाथ श्री जगन्नाथ जगन्नाथ श्री जगन्नाथ श्री जगन्नाथ श्री जगन्नाथ। कहुचि कौन है साक्षात रे देखो यही फूल महाबाहु को मस्त करू खसिला। तमें साक्षी रहिलो पंडाए मु जगन्नाथ को जणा करूचे मोर संतानटी हेले मु तांको जगन्नाथ को पाखरे सेवा करिया पई छाडी देबी। हौ हैला ठाकुर मुंडर फूल खसी मैंने वर्षक भितर कौन हो देख नि तुसी टी पाइ दि पंडा हाथ में किसी दक्षिणा दि नि पंडाए हे महाबाहु जजमान मनवांछा पूर्ण कर धन जन गोपलक्ष्मी घर पूरी जाऊ। हे प्रभु जगन्नाथ हे प्रभु जगन्नाथ हे प्रभु जगन्नाथ। अरे कौन है ना चल जीवा जीवा घर पाखे गला घर पाखे गला आमर हाँ यही तो आम पहुंची गले टे बस पड़वा हालिया है गलुणी ना ओहो अरे कुलमणि भाईना आपण तीर्थ करने को पुरस्तम जाते परा केत फेर यही तो आसी पहुँचल शुण तमें तो सियाड़े जाऊ टे रत्नाकर कहीदब आम घर कुंची काटा ता पाखे अच्छी आणिक आसब हौ भाईना हौ टे कहीदब शोष लगुच भोक लगुच अरे तू किमितिया पिला कि अरे से सात सका चूड़ा गंडे खाई तते भोक लगे कि शोष लगे सूर्य आसी मुंड उठिले निद लगुच निद लगुच भारी निद हौ रह सोइबी रह रह मु गामुसाटा पारी दिए नाय मु सोइबी। अरे हो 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 सोइ पड़ भोज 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 ए भोज अरे रत्नाकर आसीगल तुमको अपेक्षा करू करू आखि टे लगे जा सिंदूरा फाटु फाटु आम केंदुली रास्ता धरलु चारिकोश बाट कौन कम होपर झड़ बर्षार रास्ता घाटर अवस्था जहाँ होटि गच भांगी पड़ी तो कौटी जल भर्ती आंठुए गात अरे यही तुम हाथ में कौन पखाल आमर तो खिया पिया सरी जा कूलमुंडी तुम आसवा कथा शुणी हाँ जहाँ पखाड़ा सब नहीं आमें दिजन खाई नो मु जाने ता छड़ा पाटा भी शोई पड़ी रत्नाकर रास्त आसु आसु देखिली
ଏ ଝଡ଼ ବର୍ଷାରେ ଅନେକ ଗଛ ଭାଙ୍ଗି ଯାଇଛି, ଅନେକ ଘର ଚାଳ ଛପର ଉଡ଼ି ଯାଇଛି, ହେଲେ ତା ତୁଳନାରେ ଆମ ଶାସନର ତ ବିଶେଷ କିଛି କ୍ଷତି ହେଇନି। ନା, ଖାଲି ଜଣେ ଦୁଇ ଜଣଙ୍କର ଚାଳ କିଛିଟା ଉଲୁରି ପଡ଼ିଛି, ପାଞ୍ଚ ଦଶଟା ନଡ଼ିଆ ଗଛ ଭାଙ୍ଗି ପଡ଼ିଛି, ଆଉ ଶାସନ ଶେଷରେ ଠାକୁରାଣୀଙ୍କ ମନ୍ଦିର ପାଖରେ ସେଇ ଯୋଉ ଓସ୍ତ ଗଛଟା ନଥିଲା, ହଁ ହଁ, ସେଇ ଓସ୍ତ ଗଛଟାର ଡାଳ ଗୁଡାକ ଭାଙ୍ଗି ଗଛଟାକୁ ପୁରା ନଣ୍ଡା କରିଦେଇଛି। ଓହୋ, ଆଉ ବୁଝିଲ ଭୋଜ, ସବୁଠୁ ବେଶୀ କ୍ଷତି ହେଇଛି ନଦୀ ଖଣ୍ଡିରେ ସେ ଯୋଉ କୁଡିଆ ଘର ଗୁଡାକ ଥିଲା, ହଁ ହଁ, ସବୁ ମାଟିରେ ମିଶି ଯାଇଛି। ଆସ ଭିତରକୁ ଆସ। ହଉ ଯାଉ। ଜୟ, ଏ ଜୟ, ଉଠୁ ଜୟ। ମୁଁ କୋଠି? ତୁ ଆମ କେନ୍ଦୁଲି ଶାସନର ତମ ଘର ଦାଣ୍ଡ ପିଣ୍ଡାରେ। ହଁ, ଏ ତ ଆମ ଘର। ହଁ, ଚାଲ ଘର ଭିତରକୁ ଚାଲ। ଆମ ସାଙ୍ଗରେ ଚାଲୁ ଚାଲୁ ସବୁ କଥା କହିବି, ଚାଲ। ଆରେ କିଛି କହୁନୁ କାହିଁକି? ଆରେ ପରାଶର କହ। ଆରେ କିଛି କହୁନୁ କାହିଁକି? ଆରେ କହ। ଆରେ କିଛି କହୁନୁ କାହିଁକି? ଆରେ କହ। ଆରେ ତୁ କିଛି କହୁନୁ କାହିଁକି? ସଖୀ ଆଉ ନାହିଁ। ନାହିଁ କୁଆଡ଼େ ଗଲା? ମୁଁ ଜାଣିନି, କେହି ବି ଜାଣିନାହାନ୍ତି। କଣ କହୁଛୁ ତୁ? ଏଇ ଯୋଉ ବଡ଼ ବାତ୍ୟାଟା ଗଲା, ବର୍ଷା ଯେ ବର୍ଷା, ଅଛାଡ଼ ବର୍ଷା, ରାଜି ନଈର ପାଣି ଫୁଲି ଫୁଲି ଉଠୁଥିଲା, ତାପରେ ବନ୍ୟା ମାଡ଼ି ଆସିଲା। ଆମ ଶାସନ ଦାଣ୍ଡରେ ବି ବେକେ ପାଣିର ସୋ ଛୁଟୁଥାଏ, ଦି ଦିନ ଏମିତି ଲାଗି ରହିଲା, ପାଣି ଛାଡ଼ିବାକୁ ଚାରିଦିନ ଲାଗିଗଲା। ତାପରେ ଲୋକମାନେ ବାହାରେ ବୁଲି ବୁଲି ଦେଖିଲେ କୋଉଠି କ'ଣ ହେଇଛି। ସଖୀର କୁଡ଼ିଆଟା ନଦୀ ବନ୍ଧ ଉପରେ ଥିଲା, ଲୋକେ ଦେଖିଲେ କୁଡ଼ିଆଟା ପୁରା ଭାଙ୍ଗି ପଡ଼ିଛି, ଖଣ୍ଡେ ଦୂରରେ ତା ବୁଢ଼ା ବାପଟା ଛିଟିକି ହେଇ ପଡ଼ିଛି, ଶବଟା ପଚି ତ ଢୋଲ ହେଇଗଲାଣି, ହେଲେ ସଖୀର ଚିହ୍ନ ବର୍ଣ୍ଣ ନାହିଁ। ସେଇଦିନଠୁ ସଖୀର ଆଉ ଦେଖା ନାହିଁ। ତମେ ଦି ଜଣ ଯୋଉଦିନ ପୁରସ୍ତମ ବାହାରିଗଲ, ତାପରେ ସଖୀ ଆସି ତତେ ଖୋଜୁଥିଲା, କହୁଥିଲା ତତେ ଦବା ପାଇଁ କ'ଣ ଗୋଟେ ଜିନିଷ ରଖିଛି। ମୁଁ କହିଲି ମତେ ଦେ, ମୁଁ ତାକୁ ଦେଇଦେବି, ମନା ଗଲା। ଯାହା ସେ ରଖିଥିଲା ଦେଇପାରିଲାନି, ତାକୁ ଆଉ ବୋଧ ହୁଏ ତୁ କେବେ ବି ପାଇବୁନି। ସେ ବୋଧହୁଏ ଆମ ଏଇ ପ୍ରାଚୀନ ଏପରି, ଇଏ ଯେମିତି ଯାଇକି ସମୁଦ୍ରରେ ମିଶିଛି, ସେ ବି ସେମିତି ନଈରେ ଭାସି ଭାସି ଯାଇ ସମୁଦ୍ରରେ ମିଶିଗଲା।
ସର୍ବାଙ୍କ ଘରେ ଆଜି ଖୁସିର ମହୋତ୍ସବ। ପ୍ରଭୁ ଜଗନ୍ନାଥ ତାଙ୍କ ପ୍ରାର୍ଥନା ଶୁଣିଛନ୍ତି। ଠିକ ବର୍ଷକ ପରେ କନ୍ୟା ରତ୍ନଟିଏ ତାଙ୍କ କୋଳମଣ୍ଡନ କରିଛି। ଆଜି ତାର ପ୍ରଥମ ସୁବର୍ଣ୍ଣକ୍ଷେତ୍ର। ଦେବଶର୍ମାଙ୍କ ପରି ଏକ ସମ୍ପନ୍ନ ବ୍ରାହ୍ମଣ ପରିବାର ପାଇଁ ୟାଠାରୁ ବଳି ଆନନ୍ଦର ଦିନ ଆଉ କ'ଣ ଥାଇପାରେ। ତେଣୁ ଘର ଭିତରେ ଆଉ ଘର ବାହାରେ ଖାଲି ଉତ୍ସବ ହିଁ ଉତ୍ସବ। ଅତିଥି ଅଭ୍ୟାଗତମାନଙ୍କର ଯିବା ଆସିବା ଲାଗି ରହିଛି। ଶ୍ରୀମଦ ପଙ୍କଜ ବିଷ୍ଟରେ ହରିହର ବାୟୁର ମହେନ୍ଦ୍ର ନାଳ ଚନ୍ଦ୍ର ଭାସ୍କର ବିତପାଳ ବରୁଣା ଧର୍ମାଧିପାଳ ଗ୍ରହ ପ୍ରଦ୍ୟୁମ୍ନ ନଳକୁବେର ସୁରଗଣ ଚିନ୍ତାମଣି କୌସ୍ତୁଭ ସ୍ୱାମୀ ଶକ୍ତିଧରସ୍ତୁ ଲାଙ୍ଗଳଧର କୁର୍ବନ୍ତୁ ତେ ମଙ୍ଗଳଂ। ତଦ୍ବିଶିରୋ ପରମ ପଦଂ ସଦା ପଶନ୍ତି ସୁରୟ ଦିବିବ ଚକୁରା ତତଂ। ଓଂ ନମଃ ଭଗବତେ ବାସୁଦେବାୟ। ଓଂ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ସ୍ୱାହା। ଆଚ୍ଛା, କନ୍ୟାର ନାମ କ'ଣ ଠିକ କରିଛନ୍ତି ଦେବଶର୍ମା ମହାଶୟ? ପଦ୍ମାବତୀ। ଏଥର କନ୍ୟାର ନାମକୁ କନ୍ୟାର ଦକ୍ଷିଣ କର୍ଣ୍ଣରେ ତ୍ରିବାର ଉଚ୍ଚାରଣ କରନ୍ତୁ। ପଦ୍ମାବତୀ ପଦ୍ମାବତୀ ପଦ୍ମାବତୀ। ଓ ଲୋ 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 ଲୋ, ଆଛୋ ମାମା ଆଛୋ। ନାଇ ନାଇ, ଆପଣମାନେ ସମସ୍ତେ ଚାଲନ୍ତୁ, ପ୍ରସାଦ ସେବନ କରିବେ। ଚାଲନ୍ତୁ ଚାଲନ୍ତୁ। ଯା ହେଉ, ଏତେ ଦିନ ପରେ ଆପଣଙ୍କ ସ୍ତ୍ରୀଙ୍କର ବନ୍ଧ୍ୟାଦୋଷ କଟିଗଲା। ହେଲେ କ'ଣ ହବ, କନ୍ୟାଟିଏ ତ ଶର୍ମା ମହାଶୟଙ୍କର ଏତେ ଧନ ସମ୍ପତ୍ତି, ଭୋଗ କରିବାକୁ ପୁଅଟିଏ ହେଇଥିଲେ ଭଲ ହେଇଥାନ୍ତା। ଆପ୍ରବାକ୍ୟ ଅଛି ପରା, ପୁତ୍ରାର୍ଥେ କ୍ରିୟତେ ଭାର୍ଯ୍ୟା। ନାଇଁ ନାଇଁ ପଣ୍ଡିତେ, ଆପଣ ସେମିତି କୁହନ୍ତୁନି। ସେ ମୋ କନ୍ୟା ନୁହଁ, ସ୍ୱୟଂ ପ୍ରଭୁ ଜଗନ୍ନାଥଙ୍କର ପ୍ରସାଦ, ତାଙ୍କରି ଆଶୀର୍ବାଦୀ ପୁଷ୍ପ। ସେଦିନର ଘଟଣା ମୋ ଆଖି ଆଗରେ ନାଚି ଯାଉଛି। ସେଦିନ ପୁରସ୍ତମରେ ଘୋର ବିପାକ, ଅହରହ ବର୍ଷା ଲାଗି ରହିଥିଲା। ସମୁଦ୍ରର ଘୋ ଘୋ ଗର୍ଜନ ମେଦିନୀ ପ୍ରକମ୍ପିତ କରୁଥିଲା। ଦୁର୍ବିପାକରୁ ରକ୍ଷା ପାଇବା ପାଇଁ ଜଣେ ମଧ୍ୟବୟସ୍କ ବ୍ରାହ୍ମଣ ଆଉ ତାଙ୍କର 8-9 ବର୍ଷର ପୁଅ ମୋର ବସା ଘରେ ଆଶ୍ରୟ ନେଲେ। କଥା ଛଳରେ ପ୍ରଭୁ ଜଗନ୍ନାଥଙ୍କର ଶରଣାପନ୍ନ ହେବା ପାଇଁ ସେ ମୋତେ ଉପଦେଶ ଦେଲେ। ତା ପରଦିନ ପ୍ରଭୁ ଜଗନ୍ନାଥଙ୍କୁ ନିଉଛାଳି ହେଇ ମାଗିଲି, ହେ ପ୍ରଭୁ, ମୁଁ ଯଦି ସନ୍ତାନ ପାଏ ତାହେଲେ ମୋର ପ୍ରଥମ ସନ୍ତାନଟିକୁ ମୁଁ ଆପଣଙ୍କ ସେବା ପାଇଁ ଉତ୍ସର୍ଗ କରିଦେବି। ସଙ୍ଗେ ସଙ୍ଗେ ପ୍ରଭୁଙ୍କ ମସ୍ତକରୁ ପୁଷ୍ପଟିଏ ଖସି ପଡ଼ିଲା। ପଣ୍ଡିତେ, ମୁଁ ନିଶ୍ଚିତ ଭାବରେ କହିପାରେ, ମୋ କନ୍ୟା ହେଉଛି ସେଇ ପୁଷ୍ପ। ଏବେ ସେ କଳିକା ଅବସ୍ଥାରେ, ଦିନେ ସେ ରଙ୍ଗ ରୂପ ଗନ୍ଧ ନେଇ ପ୍ରସ୍ଫୁଟିତ ହେବ। ଜଗନ୍ନାଥଙ୍କ ସେବା ପାଇଁ ମୁଁ ତାକୁ ନୃତ୍ୟ ସଙ୍ଗୀତ ଆଉ ସାହିତ୍ୟରେ ନିପୁଣା କରିବି। ତାଙ୍କରି ଦିଆ ପୁଷ୍ପ ମୁଁ ତାଙ୍କୁ ହିଁ ଉତ୍ସର୍ଗ କରିବି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମଦନ ଯାଉଛି। ଆଜ୍ଞା। ଏ ମଦନ ଯାଉଛି। ଆଜ୍ଞା। ନେ। ମୁଁ ଟିକେ ଆଜ୍ଞା ଏଠୁ ଆସୁଛି। ହଉ ଯା। ଆଜ୍ଞା।
ହୟ ପାର୍ଯ୍ୟସୀ ମହାଶୟ, ଇଏ ତ ବଡ଼ ଅଭ୍ୟାପତ କଥା ହେଲା ହୋ। ସତ କଥା ହେ, ଯୋଉ କଥା ଦିନେ କାନରେ ଶୁଣା ଯାଉନଥିଲା ସେଇ କଥା ଆଜି ଘଟିବାକୁ ଯାଉଛି। ଆରେ କଣ ହେଇଛି ସେ କଥା ତ କୁହ। ଏଠି ବସି ରହିଲେ କଣ କରିବ, ମଙ୍ଗଳ ଆଳତି ସରୁ ନ ସରୁଣୁ ପାଲାଟେ ଲାଗିଯାଇଛି, ପୋଖରିଆ ଭିତରକୁ ଗଲେ ବଳେ ସବୁ ଜାଣିପାରିବ। ଦେଖୁଛ ପରା ମୁଁ କାର୍ଯ୍ୟ ବ୍ୟସ୍ତ ଅଛି। ତମେ ଏଠି କାର୍ଯ୍ୟ ବ୍ୟସ୍ତ ଅଛ, ତେଣେ ପ୍ରଭୁ ବ୍ୟସ୍ତ ହେଇ ଉଠିଲେଣି। ହୟ ଭିତରୁଛୁ ମହାପାତ୍ରେ, କଥ ସଚାଦିଆଟି ତମେ କଥାରେ ସୋରିଷକୁ ଫୁଟେଇ ପାହାଡ଼ ବନେଇ ଦେବ, ଏମିତି ବିରାଟ କରି କହୁଛ, ସତକି ପ୍ରଳୟ ହେଇଯିବ। ହେଲେ ପାଖରେ ପହଞ୍ଚିଲେ ଜଣାଯିବ ପାହାଡ଼ଟା ମୂଷିକ ପ୍ରସବ କରିଛି। ଏଇନେ ମୋର ବହୁତ କାମ ଅଛି। ଏଇଠି ଜମାରୁ ସେ କଥା ହେଇପାରିବନି, ତମକୁ ଆମ ସହିତ ଯିବାକୁ ପଡିବ। ଏ ମୁଁ ପରା ଠାକୁରଙ୍କ ନୀତି କରୁ କରୁ ପଳି ଆସିଛି, ଉଠ ହେ, ଚାଲ ଦେଖିବ କଣ ସବୁ ହେଇଛି। ଏଇଠି କହିଦଉଛି ଜୀବିତ, ହେଲେ ଯଦି ଜାଣିବି ତମେ ଦି ଜଣ ମୋ ସାଙ୍ଗରେ ଟିକଲ କରୁଛ ତାହେଲେ ତମ ଦି ଜଣଙ୍କୁ ଜମା ଛାଡ଼ିବିନି। ଚାଲ ଚାଲ ଆସନ୍ତୁ ଯିବା। ଦେଖନ୍ତୁ ଦେଖନ୍ତୁ କଣ ଅବସ୍ଥା ହେଇଛି, ଏବେ ଆସନ୍ତୁ ଆସନ୍ତୁ। ଚାଲ ହେ ହେଇ ଦେଖନ୍ତୁ ୟା ମାନେ କଣ, ନିଜ ଆଖିରେ ତ ଦେଖୁଛ, ଫେଣେ ପଚାରୁଛ ଆର ମାନେ କଣ। ମୁଁ ତ କିଛି ବୁଝିପାରୁନି, ଜଗନ୍ନାଥଙ୍କ ସମ୍ମୁଖରେ ଚଟାଣରେ ପିଲାଟା ଶୋଇବା ଇଏ କୋଉ ନୀତି ଭିତରେ ଅଛି। ସେ କଥା ଭକ୍ତମାନେ ଶୁଣିଲେ ତ, ଏଇଠି ପାଟଯୋଶୀ ମହାଶୟ ତ ଆସିଗଲେ, ଭିତର ଛୁତ ଆଗରୁ ଶୁଣିଛନ୍ତି। ଏଥର ତମେ କୁହ, ଏମାନେ ଯାହା ବିଚାର କରିବେ ସେଇଟା ହିଁ ଥୟ। ଦେବତାଙ୍କର ଇଚ୍ଛା ଆଗରେ ମଣିଷ କଣ ବିଚାର କରିବ ମହାଶୟ? ଦେବତାଙ୍କ ଇଚ୍ଛା, ତମେ କିଏ ହୋ? ମୁଁ ଦେବଶର୍ମା, ଦକ୍ଷିଣର କୁର୍ମପାଟରୁ ମୁଁ ଆସିଛି। ଗତ 2 ବର୍ଷ ତଳେ ଆମେ ସ୍ୱାମୀ ସ୍ତ୍ରୀ 2 ଜଣ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସିଥିଲୁ, ଆଉ ତାଙ୍କ ପାଖରେ ଅଧ୍ୟା ପଡ଼ି ମୁଁ ତାଙ୍କୁ ଗୁହାରି କରିଥିଲି, ପ୍ରଭୁ ଯଦି ମୋ ସ୍ତ୍ରୀ ସନ୍ତାନବତୀ ହୁଏ ତାହେଲେ ମୋର ପ୍ରଥମ ସନ୍ତାନଟିକୁ ମୁଁ ଆପଣଙ୍କୁ ଉତ୍ସର୍ଗ କରିଦେବି, ଆଉ ଇଏ ହେଉଛି ମୋର ପ୍ରଥମ କନ୍ୟା ସନ୍ତାନ, ତେଣୁ ପ୍ରାର୍ଥନା ଅନୁସାରେ ଆଜି ମୁଁ ତାକୁ ଆଣିଛି ତାଙ୍କୁ ସମର୍ପଣ କରିବାକୁ। ଶ୍ରୀ ଜଗନ୍ନାଥ।